ଏକ ଭଲ ସୁନ୍ଦର ପତିପତ୍ନୀଙ୍କର ଯୋଡ଼ିକୁ ଦେଖି ଅନ୍ୟମାନେ କୁହନ୍ତି କି ଯୋଡ଼ିଟି ରାମ ସୀତାଙ୍କ ଯୋଡ଼ି ପରି ହୋଇଛି। କିନ୍ତୁ ସେହି ରାମ ଦିନେ ସୀତାଙ୍କ ଗର୍ଭାବସ୍ଥାରେ ଏକାକୀ ଜଙ୍ଗଲ ମଧ୍ୟକୁ ଆଜୀବନ ବନବାସରେ ପଠାଇ ଦେଇଥିଲେ। ତେବେ ଲୋକଙ୍କ କଥାରେ ଶୁଣାଯାଏ ଯେ ଧୋବାଧୋବଣୀଙ୍କ କଥା ଶୁଣି ରାମଚନ୍ଦ୍ର ତେବେ ସୀତାଙ୍କ ଚରିତ୍ର ଉପରେ ସନ୍ଦେହ କରି ତାଙ୍କୁ ଆଜୀବନ ବନବାସରେ ପଠାଇ ଦେଇଥିଲେ। ଏହି କଥାଟା ସତ୍ୟ, କିନ୍ତୁ ଏହା ପଛରେ ମଧ୍ୟ ଏକ ବଡ଼ ଏବଂ ଗୂଢ଼ ରହସ୍ୟ ରହିଛି। ତେବେ ଚାଲନ୍ତୁ ଜାଣିବା ସେହି ରହସ୍ୟମୟ କଥାଟି କ'ଣ। ମିଥିଳା ଦେଶର ରାଜା ଜନକଙ୍କ ପୁତ୍ରୀ ହିସାବରେ ଦେବୀ ସୀତା ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରେ ଏକ ଉଦ୍ୟାନରେ ଖେଳୁଥିବା ସମୟରେ ଗୋଟିଏ ଶୁଭସାରୀ ଯୋଡ଼ିଙ୍କୁ କଥା ହେଉଥିବାର ସେ ଶୁଣିଲେ। ଶୁଆଟି କହୁଥାଏ, ଅଯୋଧ୍ୟା ଦେଶରେ ଜଣେ ରାଜକୁମାର ଅଛନ୍ତି, ତାଙ୍କର ନାମ ହେଉଛି ରାମ। ସିଏ ଅତ୍ୟନ୍ତ ପ୍ରଜାବତ୍ସଳ ଅଟନ୍ତି। ପ୍ରଜାଙ୍କର ସେବା କରିବା ଏବଂ ତାଙ୍କର ଦୁଃଖକୁ ଦୂର କରିବା ଲାଗି ହିଁ ତାଙ୍କର ଜନ୍ମ ହୋଇଛି। ତାଙ୍କ ବିବାହ କରିବାକୁ ଥିବା କନ୍ୟା ହେଉଛନ୍ତି ଜନକ ରାଜାଙ୍କର ପୁତ୍ରୀ ଦେବୀ ସୀତା। ନିଜର ବିବାହ କଥା ଶୁଣି ଦେବୀ ସୀତା ଅତ୍ୟନ୍ତ ଆନନ୍ଦ ହୋଇଗଲେ ଏବଂ ନିଜ ବିବାହ ବିଷୟରେ ଜାଣିବା ପାଇଁ ଉତ୍ସୁକ ହୋଇପଡ଼ି ସେହି ସୁଆସାରୀ ଯୋଡ଼ିଙ୍କୁ ପଞ୍ଜୁରୀରେ ବନ୍ଦୀ କରିଦେଲେ ଏବଂ କହିଲେ, ତୁମେ ଯେଉଁ ଜନକଙ୍କ ପୁତ୍ରୀ ସୀତାଙ୍କ ବିଷୟରେ କହୁଥିଲ, ମୁଁ ହେଉଛି ସେହି ସୀତା। ତେବେ ଏବେ ମୋତେ କୁହ କି ତୁମେ ଏ ବିଷୟରେ କିପରି ଜାଣିଲ। ଏହା ଶୁଣି ସୁଆଟି କହିଲା କି ବାଲ୍ମୀକିଙ୍କ ଆଶ୍ରମରେ ମହର୍ଷି ବାଲ୍ମୀକି ତାଙ୍କ ଶିଷ୍ୟମାନଙ୍କୁ ଏହି କଥାର କହୁଥିବାର ମୁଁ ଶୁଣୁଛି। ସୀତାଦେବୀ ଏହି କଥାର ପ୍ରମାଣ କରିବାକୁ ଯାଇ କହିଲେ, ଠିକ୍ ଅଛି, ଯେପର୍ଯ୍ୟନ୍ତ ମୁଁ ରାଜକୁମାର ରାମଙ୍କ ବିବାହ ନ କରିଛି ସେ ପର୍ଯ୍ୟନ୍ତ ତୁମେ ଦୁଇଜଣ ଏହିଠାରେ ଏହି ପଞ୍ଜୁରୀ ଭିତରେ ମୋ ପାଖରେ ବନ୍ଦୀ ହୋଇ ରହିବ। ଏହା ଶୁଣି ଶୁଆଟି କହିଲା, ହେ ଦେବୀ, ଆମେମାନେ ତ ପକ୍ଷୀମାନେ, ଆମର ସ୍ୱତନ୍ତ୍ରତା ହେଉଛି ଆକାଶରେ ବିଚରଣ କରିବା। ଯଦି ଆପଣ ଆମକୁ ଏପରି ବନ୍ଦୀ କରି ରଖିବେ ତେବେ ଆମେ ଖୁସିରେ ଏବଂ ଶାନ୍ତିରେ କିପରି ରହିବୁ। ଏହା ଶୁଣି ଦେବୀ ସୀତା ଶୁଆଟିକୁ ମୁକ୍ତ କରିଦେଲେ ଏବଂ କହିଲେ, ଯେପର୍ଯ୍ୟନ୍ତ ମୋର ବିବାହ ରାଜକୁମାର ରାମଙ୍କ ସହିତ ନ ହୋଇଛି ସେ ପର୍ଯ୍ୟନ୍ତ ତୁମର ପତ୍ନୀ ମୋ ପାଖରେ ବନ୍ଦୀ ହୋଇ ରହିବେ। ଏହା ଶୁଣି ଶୁଆଟି ଅତ୍ୟନ୍ତ ଆକୁଳିତ ହୋଇ କାକୁତି ମିନତି କରି କହିଲା, ହେ ଦେବୀ, ମୋର ପତ୍ନୀ ଏବେ ଗର୍ଭବତୀ ଅଛି, ତେଣୁ ଏ ସମୟରେ ଆମ ଦୁହିଁଙ୍କର ବିଚ୍ଛେଦ ହୋଇ ରହିବା ଅସହନୀୟ ହୋଇପାରିବ, ତେଣୁ ଆମ ଉପରେ ଦୟା କରନ୍ତୁ, ଆମ ଦୁହିଁଙ୍କୁ ଛାଡ଼ି ଦିଅନ୍ତୁ। ଏହା ଶୁଣିବା ପରେ ମଧ୍ୟ ଦେବୀ ସୀତା ନିଜ ଜିଦ୍ରେ ଅଟଳ ରହିଲେ। ଏହାପରେ ସାରିରେ ରାଗିଯାଇ କହିଲା, ହେ ଦେବୀ, ମୋର ଗର୍ଭାବସ୍ଥାରେ ଯଦି ତୁମେ ଆମ ପତିପତ୍ନୀଙ୍କୁ ଦୂରରେ ରଖି ଆମକୁ କଷ୍ଟ ଦେଉଛ, ତେବେ ଆଜି ଗୋଟେ ଗର୍ଭବତୀ ନାରୀର ଅଭିଶାପ କି ଯେତେବେଳେ ଆପଣ ଗର୍ଭବତୀ ଥିବେ ସେତେବେଳେ ଆପଣ ନିଜ ମନର ରାଜକୁମାର ଅର୍ଥାତ୍ ରାଜକୁମାର ରାମଙ୍କଠାରୁ ଦୂରରେ ବିଚ୍ଛେଦ ହୋଇ ରହିବେ। ଏହା କହି ସାରିଟି ମୃତ୍ୟୁଲାଭ କଲା। ନିଜ ପତ୍ନୀର ମୃତ୍ୟୁରେ ଶୁଆଟି ମଧ୍ୟ ସେଇଠି ପ୍ରାଣତ୍ୟାଗ କଲା। ତେଣୁ ସେହି ସାରିର ଅଭିଶାପ ଯୋଗୁଁ ରାମଚନ୍ଦ୍ର ଦେବୀ ସୀତା ଗର୍ଭବତୀ ଥିବା ଅବସ୍ଥାରେ ତାଙ୍କୁ ଏକାକୀ ଜଙ୍ଗଲ ମଧ୍ୟକୁ ଆଜୀବନ ବନବାସରେ ପଠାଇଥିଲେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜିର କାହାଣୀ। ତେଣୁ ଆପଣମାନଙ୍କୁ ଯଦି ଏ କଥାଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର୍ ଓ କମେଣ୍ଟ କରିବେ।